ହ୍ୟାଲୋ ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଓଡ଼ିଆ ଡ୍ରିମ୍ ମନର ଆଉ ଗୋଟେ ଛୋଟ ସ୍ପେଶାଲ ଏପିସୋଡ଼କୁ ମୁଁ ଜେଏସ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପେଟିଏମ୍ର ଫେକ୍ KYC ଆପଣମାନେ କିଭଳି ଭାବରେ କହିବେ। ପେଟିଏମ୍ର ଫେକ୍ KYC KYC ଯେଉଁ ଭାଇମାନେ କରିନାହାନ୍ତି, ଯେଉଁମାନଙ୍କ ପାନ୍ କାର୍ଡ଼ ମାଗୁଛି, ତ ଆପଣଙ୍କ ସାମ୍ନାରେ ମୋତେ ମୁଁ ରେଣ୍ଡମ୍ କରିକିନି ଦେଖାଇବି। ତା ପୂର୍ବରୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଉପରେ ଗୋଟେ ଗିଭ୍ ଆୱେ ରହୁଛି, ପର୍ ଡେ ଗୋଟେ କମେଣ୍ଟରକୁ 5 ଟଙ୍କା ଫ୍ରି ପେଟିଏମ୍ କ୍ୟାସ୍ ରହୁଛି। ତ ଚାଲନ୍ତୁ କଡ଼ କେମି କିଏ ଜିତୁଛନ୍ତି ତାଙ୍କୁ ଦେଖିନେବା। ତ ଏଇ ଭିଡ଼ିଓ ଉପରେ ମୁଁ ଏଇ ଭିଡ଼ିଓ ଉପରେ ମୁଁ ମୋର କମେଣ୍ଟ କରିଥିଲି। ତ କମେଣ୍ଟର ଯେଉଁ ଯେତେ ଜଣ ବି ଅଛନ୍ତି, ତ ତାଙ୍କୁ ଦେଖିଦେବା କେତେ କ'ଣ କ'ଣ ସେମାନେ ଜିତୁଛନ୍ତି ବା କିଏ ଜିତୁଛନ୍ତି, ଠିକ୍ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ଲିଙ୍କକୁ କପି କରିନେଲି। କପି କଲା ପରେ ଫ୍ରେଣ୍ଡସ୍, ଏଇଠି ମୁଁ ମୋ ଲିଙ୍କକୁ ପେଷ୍ଟ କରିଦେଉଛି। ତ ପେଷ୍ଟ କଲା ପରେ ଦେଖିବା ଆପଣ କିଏ କମେଣ୍ଟର ଆପଣଙ୍କ ଜିତୁଛନ୍ତି, ଠିକ୍ ଅଛି। ତ ଲୁଡ଼ ସ୍ପିନ୍ କଲା ପରେ ଦେଖିବା ଦେଖିବା କିଏ ଜିତୁଛନ୍ତି, ଠିକ୍ ଅଛି। ରେଣ୍ଡମ୍ଲି ପିକ୍ ୱିନର ଉପରେ କ୍ଲିକ୍ କଲି, କ୍ଲିକ୍ କଲା ଦେଖିପାରୁଥିବେ ଓଡ଼ିଆ କ୍ରିଏଟିଭିଟି। ତ ଓଡ଼ିଆ କ୍ରିଏଟିଭିଟି ମୋର ଜିତିଛନ୍ତି 5 ଟଙ୍କା ଫ୍ରି ପେଟିଏମ୍ କ୍ୟାସ୍। ତ ତାଙ୍କ ପେଟିଏମ୍ ନମ୍ବରକୁ କପି କରିନେବା। କପି କଲା ପରେ ଆପଣଙ୍କୁ କପି କଲା ପରେ ସିଧା ପେଟିଏମ୍କୁ ଯାଇକି ତାଙ୍କୁ ପେଟିଏମ୍ କ୍ୟାସ୍ ପ୍ରୋଭାଇଡ଼ କରିଦେବା, ଠିକ୍ ଅଛି। ତ ପେ ଅପସନ୍ରେ ଯିବା, ପେ ଅପସନ୍ରେ ଯାଇକି ତାଙ୍କ ଯେଉଁ କପି କରିଥିଲେ ଆପଣ ଯେଉଁ ନମ୍ବରଟା ଜିତିଥିଲେ ତାଙ୍କୁ କପି କରିଥିଲି, ତ ଓଡ଼ିଆ କ୍ରିଏଟିଭିଟି ତାଙ୍କୁ ମୋର ଫ୍ରି ପେଟିଏମ୍ କ୍ୟାସ୍ 5 ଟଙ୍କାର ପ୍ରୋଭାଇଡ଼ କରିଦେବା, ଠିକ୍ ଅଛି। ତ ଆପଣ ସାମ୍ନାରେ କରୁଛି, ଦେଖନ୍ତୁ। ତ କଲା ପରେ ପ୍ରୋସିଡ଼ ଉପରେ ଗଲି, 5 ଟଙ୍କା ଫ୍ରି ପେଟିଏମ୍ କ୍ୟାସ୍ ପେ କରିଦେଲି ତାଙ୍କ ନମ୍ବରକୁ। ତ ଆପଣ ମଧ୍ୟ ହେଇପାରିବେ ଏଇଭଳିଆ କମେଣ୍ଟର। ତ ପ୍ରଥମେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କଲା ପରେ ଗୋଟେ ଜବରଦସ୍ତ କମେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମଧ୍ୟ ହେଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ନୂଆ ଗୋଟେ ଆକାଉଣ୍ଟ। ତ ନୂଆ ଆକାଉଣ୍ଟରେ ଆପଣ ଦେଖେଇଦେବେ, ଦେଖନ୍ତୁ ଆପଣଙ୍କ KYC ହେଇନାହିଁ, ହଁ କି ନାହିଁ ଆପଣ ଦେଖିପାରୁଥିବେ KYC ହେଇନାହିଁ। ତ କ'ଣ କରିବେ, ପ୍ରଥମେ ଆପଣ ପ୍ରଥମେ ଗୋଲ୍ଡ ନେଇନେଲେ, ଗୋଲ୍ଡ ଯଦି ଆପଣ ଦେଖିନାହାନ୍ତି କେମିତି ୱିଦାଉଟ୍ OTPରେ ପେଟିଏମ୍ର ଗୋଲ୍ଡ ଯିବ ଆପଣଙ୍କ ଆକାଉଣ୍ଟକୁ, ତ ଲିଙ୍କରେ ଲିଙ୍କ ଦେଇଛି ଡେସ୍କ୍ରିପ୍ସନ୍ରେ, ଲିଙ୍କ ଦେଖିନିଅନ୍ତୁ। ତାପରେ ଆପଣ ଦେଖନ୍ତୁ ମିନି KYC ଆପଣ କେମିତି କମ୍ପ୍ଲିଟ୍ ହେଉଛି। ତ ପାସ୍ବୁକ୍ ସେକ୍ସନ୍ରେ ଯିବେ, ପାସ୍ବୁକ୍ ସେକ୍ସନ୍ରେ ଆପଣଙ୍କୁ ସେ ଦେଖେଇବ ଯେ ପାନ୍ କାର୍ଡ଼, ପାସ୍ପୋର୍ଟ, ଭୋଟର ଆଇ ଡି କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, NRI ଜବ୍ କାର୍ଡ଼। ଏଇଠି ଆପଣ KYC ହେଇନାହିଁ, କିନ୍ତୁ RBI ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ପେଟିଏମ୍ ୱାଲେଟ୍କୁ ୟୁଜ୍ କରିବା ପାଇଁ ଆପଣ 1 ଇୟର୍ ପାଇଁ ଆପଣଙ୍କୁ KYC କରିବା ପାଇଁ ପଡ଼ିବ। ତ କ'ଣ କରିବେ ନା, ପାନ୍ କାର୍ଡ଼ ଅପସନ୍ରେ ଯିବେ, ପାନ୍ କାର୍ଡ଼ ଅପସନ୍ରେ ଗଲା ପରେ ଆପଣଙ୍କ ଫେକ୍ KYC କରିବା ପାଇଁ ଆପଣ ନିଜ ପାନ୍ କାର୍ଡ଼ର, ଆପଣ ଏକ୍ଜାମ୍ପଲ୍ ଧରନ୍ତୁ ମୋ ପାନ୍ କାର୍ଡ଼ ଗୋଟେ ନମ୍ବର ଦେଇଦେଉଛି ମୁଁ, ତ ମୋ ପାନ୍ କାର୍ଡ଼ ନମ୍ବରର ମୁଁ ଫେକ୍ KYC କରିବି କେମିତି କରିବି, ଦେଖନ୍ତୁ। ତ ଗୋଟେ ରେଣ୍ଡମ୍ଲି ଗୋଟେ ନମ୍ବର ଚୁଜ୍ କରିଦିଅନ୍ତୁ, ଆପଣଙ୍କ ଯାହା ବି ଗୋଟେ ନମ୍ବର ଚୁଜ୍ କରିନିଅନ୍ତୁ, FCV ଆପଣ ଲେଖିବା ପାଇଁ ପଡ଼ିବ, FCVPM ଆଉ ଥରେ କହିଦେଉଛି, FCVPM ଯାହା ଗୋଟେ ନମ୍ବର 4 ଅଙ୍କିଆ ନମ୍ବର ଦେବେ, ତାପରେ ଲାଷ୍ଟକୁ ଲେଖିବେ ଏମ୍ ଲେଖିଲା ପରେ ଆପଣଙ୍କ ନାଁ ଯାହା ଯାହା ଥିବ ଆପଣଙ୍କ ନାଁ, ତ ନାଁ ଦେଇ ଧରନ୍ତୁ ୟାଙ୍କର ନାଁ ଅଛି, ଯାହା ବି ହଉ ଯାହା ବି ମୁଁ ଦେଇଦେଲି। ତ ଦେଲା ପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଲାଇଭ୍ କରି ଦେଖାଉଛି, ଦେଖନ୍ତୁ ଆଇ କନଫର୍ମ ଦାଟ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଉପରେ ଆପଣଙ୍କ ନୋଟିଫିକେସନ୍ ପଳେଇ ଆସିବ ଯେ ପେଟିଏମ୍ ଆପଣ ମିନି KYC ହେଇଗଲା, କିନ୍ତୁ ଆପଣ ମନେକର ଅଛି FCVPM ଗୋଟେ 4 ଅଙ୍କିଆ ନମ୍ବର ଦେଇକି ଏମ୍ ଲେଖିବେ, ଠିକ୍ ଅଛି। ତ ଦେଖିପାରୁଥିବେ ଏଇ ଉପରେ ଲେଖିଛି, ଦେଖନ୍ତୁ ଆକାଉଣ୍ଟ ଭେରିଫାଏଡ଼, ତ ଆକାଉଣ୍ଟ ଆର ଭେରିଫାଏ ହେଇଯାଇଛି ଏବଂ ଏଇ ଲୋକ 1 ଇୟର୍ ପାଇଁ ପେଟିଏମ୍କୁ ୟୁଜ୍ କରି ପାରିବ। ତ ଆପଣ ଏଇଭଳି ଭାବରେ ଯଦି ଆପଣ ଫୁଲ୍ KYC ବା ଆପଣଙ୍କ ସେଣ୍ଟର ନାହିଁ, ଫୁଲ୍ KYC କରିବା ପାଇଁ ସେଣ୍ଟର ନାହିଁ, ତ ଆପଣମାନେ ଏଇଭଳି ଭାବରେ ଫେକ୍ KYC କରିକି 1 ଇୟର୍ ପାଇଁ ଯାଇପାରିବେ, ଠିକ୍ ଅଛି। ତ ଯଦି ଭିଡ଼ିଓ ଭଲ ଲାଗିଛି, ଛୋଟ ଭିଡ଼ିଓଟେ ଯଦି ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ୍ ଏପିସୋଡ଼। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।